ଯଦି ଆପଣଙ୍କର କେହି ବହୁତ କ୍ଲୋଜ୍ ଲୋକଙ୍କୁ ଆପଣ ମେସେଜ୍ କଲେ, ଭାବନ୍ତୁ ଫ୍ୟାମିଲି ହୁଅନ୍ତୁ, ଫ୍ରେଣ୍ଡ ହୁଅନ୍ତୁ କି ଆପଣଙ୍କ ଲାଇଫ୍ ପାର୍ଟନର୍ ବି ହୁଅନ୍ତୁ, ଗୋଟେ ମେସେଜ୍ କଲେ ରିପ୍ଲାଏ ଆସିଲାନି, ସେକେଣ୍ଡ ଥର ମେସେଜ୍ କଲେ ରିପ୍ଲାଏ ଆସିଲାନି, ଥାର୍ଡ଼ ଥରକୁ ଆପଣଙ୍କ ପ୍ୟାନିକନେସ୍ ଆରମ୍ଭ ହେଇଯାଏ। କମେଣ୍ଟରେ ମି ଲେଖନ୍ତୁ ଯଦି ଆପଣଙ୍କ ସହିତ ବି ଏମିତି ହେଉଛି। କାରଣ ସେହି ସମୟରେ ଆମ ମନ ଭିତରେ ଗୋଟେ ପରେ ଗୋଟେ ଷ୍ଟୋରି ବିଲ୍ଡଅପ୍ ଆଉ ଷ୍ଟାର୍ଟ ହେଇଯାଏ। କ'ଣ ହେଲା? ମୋ ଭୁଲ କିଛି ରହିଗଲା କି? ସିଏ ମୋ ଉପରେ ରାଗିଗଲେ କି? ଆମ ରିଲେସନରେ କିଛି ପ୍ରୋବ୍ଲେମ୍ ହେଇଗଲା କି? ଏମିତି ବହୁତ କିଛି ହଜାରଟା ଥଟ୍, ଆଉ ମାତ୍ର କିଛି ମିନିଟ୍ ଭିତରେ କି ମୁଁ ଏତେ ଓଭର ଥିଙ୍କିଂ କରେ କାହିଁକି? ଆଉ ସତ କଥାଟା ହେଲା, ଆମେ ଓଭର ଥିଙ୍କିଂ କରୁ କାହିଁକିନା ଆମ ମନଟା ଆମକୁ ପ୍ରୋଟେକ୍ଟ କରିବାକୁ ଚେଷ୍ଟା କରେ। ଆମ ମନ ଆକ୍ଚୁଆଲି ଆମକୁ ପ୍ରୋଟେକ୍ଟ କରେ, ଆଉ ସେ ସବୁଠୁ ଖରାପ ପସିବିଲିଟିଟାକୁ ପ୍ରଥମେ ଇମାଜିନେସନରେ ନେଇ ଆସେ, ଯେଉଁଦ୍ୱାରା ଆମେ ରେଡ଼ି ହେଇପାରିବୁ। କିନ୍ତୁ ସେଇଟା ନା ବେଳେବେଳେ ଆମ ଥଟ୍ ଏତେ ଅଧିକ ହେଇଯାଏ, ସେଇଟା ସତ ହିଁ ନଥାଏ। କିଛି ଜିନିଷ ବହୁତ କାହାଣୀ ଥାଏ। ସେଥିପାଇଁ ଯେବେ ନେକ୍ସଟ ଥର ଆପଣଙ୍କ ମନ ଷ୍ଟୋରି ବନେଇବା ଷ୍ଟାର୍ଟ କରିବ, ଏଇ ଛୋଟ ଟେକ୍ନିକ୍ଟା ଆପଣ ଥରେ ଟ୍ରାଏ କରିବେ। ମନକୁ ଗୋଟେ ପ୍ରଶ୍ନ ପଚାରିବେ, ଏଇଟା ସତ ନା ମୋ ମନର ଜଷ୍ଟ ଇମାଜିନେସନ୍? ଆଉ ଏ ଟେକ୍ନିକ୍ଟା ଟ୍ରାଏ କରିକି ଦେଖିବେ, ଆପଣଙ୍କ ଓଭର ଥିଙ୍କିଂ ବହୁତ କମିଯିବ। ଆଉ ଯଦି ବି ତାପରେ ଲାଗୁଛି ଆପଣଙ୍କ ଓଭର ଥିଙ୍କିଂ ଆପଣଙ୍କୁ ପରେଶାନ କରୁଛି, ତାହେଲେ କମେଣ୍ଟରେ ହେଲ୍ପ ଲେଖନ୍ତୁ। ଆମେ ଏ ନେଇକି ଆଗକୁ ଆହୁରି କଥା ହେବା। ଆଜି ପାଇଁ ରହୁଛି।